टिके चाहे दलू होस गला उड़ी रे। ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଆଜି ସାଥି ତୁ ଫେରିଆ ସିନେମାର ଚାଲିଛି, ଯାହାର ପ୍ରଡ୍ୟୁସର୍ ହେଉଛନ୍ତି ବିନି ଅପା ଏବଂ ନିହାର ଭାଇ, ଆର ଡିରେକ୍ଟର ସୁଧାକର ବସନ୍ତ। ବହୁତ ବଢ଼ିଆ ଗୀତ ପ୍ରେମର ଅଙ୍ଗନବାଡ଼ିରେ, ଆକୁ ଲେଖିଛନ୍ତି ସୁବ୍ରତ ସ୍ୱାଇଁ ଏବଂ ଗାଇଛନ୍ତି ଆଶୁତୋଷ, ଦୀପ୍ତି ରେଖା ବହୁତ ବଢ଼ିଆ ଗାଇଛନ୍ତି। ମୁଁ ଆଶା କରୁଛି ଗୀତଗୁଡ଼ିକ ଯେତିକି ଝୁମେଇଛି, ମାନେ ଅଡ଼ିଓ ରିଲିଜ୍ ପୂର୍ବରୁ ସମସ୍ତେ ମୋତେ ବହୁତ ପଚାରିଥିଲେ ପ୍ରେମର ଅଙ୍ଗନବାଡ଼ି ଗୀତ ଆପଣଙ୍କର କି, ସେଇଟା ଉଭୟ ଥିଲା, ଆଜି ରିଭିଲ୍ ହେଲା। ଆଉ ସେ ଗୀତଟି ନିଶ୍ଚିତ ଘରେ ଘରେ ପହଞ୍ଚିଛି ଏବଂ ଆହୁରି ଭଲ ଭାବରେ ପହଞ୍ଚିବ ବୋଲି ମୋର ଆଶା ଅଛି। କହିଲୁ ଅଲେଖିଲି ଆପଣଙ୍କୁ ମୁଁ ଆସିଲି, ମାରିଦେଲୁ ମାରିଦେଲି